पंचुक व्रत समय कौन करने उचित आसतु आज भिडियो आम जाना। नंबर 1 पंचुक व्रत माँ वृंदावती हरिहर कार्तिक पृथ्वी अग्नि को पूजा करा जाए। किछि नहले मध्य आपण केवल यही कार्तिक मासर पंचुक केवल तुलसी चौरांकर पूजा कले मध्य आपण को सब पुण्य प्राप्त होता है। नंबर 2 पंचुक व्रत तुलसी चौरा पाखरे 5 प्रकार मुरुज पकाए। मुरुजरे आपण प्रभु जगन्नाथ बलभद्र सुभद्रा राधा दामोदर शंख चक्र गदा पद्म बग बगुली स्वर्गकुशिड़ी श्रृंगार जिनिस जमीक सिंदूर फरुआ मंगलसूत्र कानफुल एसबू जहाँ माँ लक्ष्मी प्रिय से सबू श्रृंगार जिनस मुरुजरे पकईकि आपण माँ तुलसी पाखे पूजा करें। कार्तिक मासरे तुलसी चौरांकर विशेष भाव में महत्व रही। कार्तिक मासर पंचुक ब्रह्म मुहूर्त स्नान करने कथा। भोर 4टारू 4:30 भितर स्नान करने उचित। स्नान पर ठाकुरंकर मंगल आलती दर्शन करने उचित। आपण माने पाखरे थिबा जेकोसी मंदिर रे ठाकुरंकर मंगल दर्शन करें। नहले आपण घरे मध्य ठाकुरंकर मंगल आलती करी मंगल आलतीर दर्शन निजे घरे मध्य करें। नंबर 4 पंचुक व्रत 5 दिन पर्यंत पालन करा जाए। कार्तिक मासर बड़ एकादशी दिन ठारू कार्तिक पूर्णिमा पर्यंत 5 दिन ही पंचुक व्रतटी करा जाए। कार्तिक पूर्णिमा दिन पंचुक व्रत को शेष करा जाए। जो मानक एपर्यंत भिडियोटी पसंद आछि आउ किछि शिखिबाकु मध्य मिलुछि से माने निश्चय कमेंट रे जय माँ लक्ष्मी बोली समस्ते लिखंतु। आपणक उपरे माँ लक्ष्मीकर कृपा सेमिति सब रही था। एवं भिडियोटी भल लगुथिले गोटे लाइक मध्य निहाती करंतु। नंबर 5 चलित वर्ष पंचुक नवेम्बर 2 तारिख आरंभ होइकि 5 तारिख रे शेष हेब। चलित वर्ष 4 दिन पंचुक व्रत पालन हेब। एही पंचुक व्रत जी रखती तांको मास जाकर पुण्य प्राप्त होता है। तो पंचुक व्रत समस्त को निहाती भाव रखा दरकार। नंबर 6 पंचुक व्रत 5 दिन पर्यंत पादरे चप्पल पिंधा उचित नुह कि मुंड कुंडेबा उचित नुहे। मुंडरे तेल लगेबा सेजरे बासी सेजरे शोइबा बा सबुदिन आपण जो सेजरे शोउथिले खटरे शोउथिले से सेजरे आपण शोइबा कथा नुह। काहाकू पंचुक समय मिछ कहिबे नाही, कहार निंदा करिबे नाही, अपमान करिबे नाही। प्राय समय चुप रहिबे और मने मने ठाकुरंकर नाम जप करिबे किंबा ठाकुरंकर नाम शुणिबे भजन गाइबे। यही व्रत 5 दिन पर्यंत निष्ठार सहित पालन करने दरकार। पंचुक व्रत समस्त को रखा कथा। एमिति कले मृत्यु पर व्यक्ति को वैकुंठ स्थान मिलता है। अनेक पुण्य मध्य आपण को मिलता है। जो माने कार्तिकर पंचुक व्रत रखि थांती से माने बहुत पुण्य अर्जन करि। तो सबुबले तो आपण माने अन्य कथा चिंता करुछंती, सबुबले किसी ना किसी काम करुछंती, किंतु निज पाई टिके समय बाहर करके पंचुक व्रत समस्त को रखा दरकार। कारण निज पाई बा निजर मुख्य पाई बा भगवान को प्राप्ति करने बा पुण्य अर्जन करने पंचुक व्रतटी समस्त को रखा दरकार। सर सूचीरे थिबा समय भीष्म यही पंचुक व्रत को 5 दिन पर्यंत रखिथिले, सेइथिपाई एहाकु भीष्म पंचुक बोली मध्य कुहाଯାଏ। नंबर 8 पंचुक 5 दिन सकाळे और संध्यारे घरे भागवत गीता श्रीमद् भागवत राधा दामोदर अष्टकम ठाकुरंकर भजन नाम जप इत्यादि करने दरकार। कार्तिक व्रतर कथा भागवत कथा इत्यादि शुणा पढ़ा कथा। यह द्वारा मध्य अनेक पुण्य फल प्राप्त होता है यही पुण्य मास पंचुकरे। नंबर 9 यही पंचुकरे कुंवारी झील मैंने बालुका पूजा करिथांती। माँ पृथ्वी को पूजा करिथांती। माटी कुंभीर कईंच एसबू बने कि तैयारी करके सूर्य को अर्घ्य देकी बालुका पूजा से माने करिथांती। केउ मानक गाँव रे एबे भी बालुका पूजा करा जाउछि झील माने करूछंती निहाती मते कमेंट रे कहिबे। आउ आपण एमिति पूजा करुछंती बालुका पूजा ना केमिति अलग प्रोसेस रे कोन करुछंती निहाती मध्य जणेबे।
କୃଷ୍ଣଙ୍କର ବାଲ୍ୟଲୀଳାକୁ ମନେ ପକାଇ କୁଆଁରୀ ଝିଅମାନେ ବୁଲି ବୁଲିକି ଦହି ମଧ୍ୟ ବିକିଥାନ୍ତି ଏବଂ ବାଲୁକା ପୂଜା ବହି ପଢ଼ିକି ବାଲୁକା ପୂଜା କରିଥାନ୍ତି। ଗାଁ ଗହଳିରେ ବାଲୁକା ପୂଜା ଦେଖିବାକୁ ମିଳିଥାଏ ପ୍ରାୟ। ନହେଲେ କିଛି ଜଣ ଚଉରା ପାଖରେ ମଧ୍ୟ ବାଲୁକା କରିକି ସେଇଠି ମଧ୍ୟ ବାଲୁକା ପୂଜା କରିଥାନ୍ତି। ନମ୍ବର 11, ପଞ୍ଚୁକ ସମୟରେ ନଦୀ, ପୁଷ୍କରିଣୀ କିମ୍ବା ପବିତ୍ର ଜଳାଶୟରେ ସ୍ନାନ କରିବାର ନିୟମ ରହିଥାଏ। ପଞ୍ଚୁକରେ ବ୍ରହ୍ମ ମୁହୂର୍ତ୍ତ ସ୍ନାନ କଲେ ଗଙ୍ଗା ସ୍ନାନର ପୁଣ୍ୟ ମିଳିଥାଏ। ଆପଣ ସ୍ନାନ କରିବା ସମୟରେ ଓମ୍ ନମୋ ଭଗବତେ ବାସୁଦେବାୟ ନମଃ ଏହାକୁ ଉଚ୍ଚାରଣ କରି ସ୍ନାନ କରିବା ଦରକାର। ଘରେ ଆପଣ ସ୍ନାନ କରୁଥିଲେ ଗଙ୍ଗା ଜଳ ପକାଇକି ଆପଣ ସ୍ନାନ କରିପାରିବେ। ଶରୀରକୁ ଶୁଦ୍ଧ ଓ ପବିତ୍ର କରିବା ପାଇଁ ଆପଣମାନେ ଗାଧୋଇବା ପାଣିରେ ହଳଦୀ ହେଉ, ଗୋବର ହେଉ, ଗଙ୍ଗା ଜଳ ନହେଲେ କୁଶ ପକାଇକି ମଧ୍ୟ ଆପଣ ପଞ୍ଚୁକରେ ପବିତ୍ର ସ୍ନାନ କରିପାରିବେ। ନମ୍ବର 12, ପଞ୍ଚୁକ ସମୟରେ ଦୀପଦାନ କରାଯାଏ। ଦୀପଦାନର ମଧ୍ୟ ଅଧିକ ମହତ୍ତ୍ୱ ରହିଥାଏ। ଏମିତି କଲେ ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। ସକାଳେ ଏବଂ ସନ୍ଧ୍ୟାରେ ଠାକୁରଙ୍କ ପାଖରେ ଦୀପଦାନ କରିବା ଦରକାର। ତୁଳସୀ ଚଉରାଙ୍କ ପାଖରେ, ମନ୍ଦିରରେ, ଘରେ ଠାକୁରଙ୍କ ପାଖରେ ନିହାତି କାର୍ତ୍ତିକ ମାସରେ ଆଉ ପଞ୍ଚୁକ ସମୟରେ ଦୀପ ଜାଳିବା ଉଚିତ। ନମ୍ବର 13, ପଞ୍ଚୁକ ବ୍ରତ ରଖିଲେ ହବିଷ ଅନ୍ନ ଡାଲମା ଗୋଟିଏ ଥର ସେବନ କରିକି ବ୍ରତ ରଖିବାକୁ ହୋଇଥାଏ। ପଞ୍ଚୁକ ବ୍ରତରେ ଫଳ ଆହାର, ହବିଷ କିମ୍ବା ନିର୍ଜଳ କିମ୍ବା ସଜଳ ବ୍ରତ ରଖିପାରିବେ। ହବିଷ ସେବନ ଆପଣ କରୁଥିଲେ କେବଳ ଗୋଟିଏ ଥର ହିଁ ଦିନରେ ହବିଷ ଅନ୍ନ ସେବନ କରିକି ବ୍ରତକୁ ରଖିବା ଉଚିତ। ନମ୍ବର 14, ହବିଷ ପାଇଁ ଅରୁଆ ଅନ୍ନ ଏବଂ କେବଳ ମୁଗ ଡାଲମା ହିଁ ସେବନ କରାଯାଏ। ବିଶେଷ ପନିପରିବା ହବିଷ ଡାଲମାରେ ପକାଯାଏ ନାହିଁ। ଏଥିରେ ଛୋଟ ସାରୁ, ଦେଶୀ ବାଡ଼ି କଦଳୀ ଆଉ ଧଳା କନ୍ଦମୂଳ ତା ସହିତ ଓଉ ମଧ୍ୟ ପକାଇକି ହବିଷ ଡାଲମା ତିଆରି କରାଯାଇଥାଏ। ହବିଷ ଡାଲମାରେ ଘିଅ ଜିରାର ଛୁଙ୍କ ଦିଆଯାଏ। ସେଥିରେ ହଳଦୀ ପକାଯାଏ ନାହିଁ। ହଳଦୀ ଏବଂ ଶୁଖିଲା ଲଙ୍କା ମସଲା ବୋଲି ହବିଷ ଡାଲମାରେ ପଡ଼େ ନାହିଁ। ଡାଲମା ଛୁଙ୍କ ପରେ ଲଙ୍କା ବଦଳରେ ଆପଣ ଗୋଲମରିଚ ପାଉଡ଼ର, ଗୋଲମରିଚ ଗୁଣ୍ଡ ଆପଣ ତା ଉପରେ ପକାଇ ପାରିବେ। କିଛି ଜଣ ହବିଷ ଡାଲମାକୁ ଛୁଙ୍କ ମଧ୍ୟ କରନ୍ତି ନାହିଁ। ଏମିତି କରାଯାଏ ନାହିଁ। ଆମେ ଯେହେତୁ ଠାକୁରଙ୍କ ପାଖରେ ଭୋଗ ଲଗାଇବା, ବିନା ଘିଅରେ ଠାକୁରଙ୍କ ପାଖରେ ହବିଷ ଭୋଗ ଲାଗିବା କଥା ନୁହଁ। ସେଥିପାଇଁ ଘିଅର ଛୁଙ୍କ ନିହାତି କରିବା ଦରକାର। ନମ୍ବର 16, ପଞ୍ଚୁକ ବ୍ରତ ଛୋଟ ପିଲାମାନଙ୍କ ଠାରୁ ଆରମ୍ଭ କରି ବୟସ୍କ ଲୋକମାନଙ୍କ ପର୍ଯ୍ୟନ୍ତ ସମସ୍ତେ କରିପାରିବେ, କିନ୍ତୁ 5 ଦିନ ନିଷ୍ଠାର ସହିତ ଏହି ବ୍ରତକୁ ରଖିବା ଦରକାର। ନମ୍ବର 17, ପଞ୍ଚୁକରେ ବିରି, ପାଣି କଖାରୁ, ଲାଉ, ମସୁର ଡାଲି, ପିଆଜ, ରସୁଣ, ଆମିଷ, ପିତା, ପୋଇ, ଛତୁ, ପୋଡ଼ା ଖାଦ୍ୟ, ବାସି ଖାଦ୍ୟ, ପ୍ୟାକେଟ୍ ଖାଦ୍ୟ ଇତ୍ୟାଦି କିମ୍ବା ଅନ୍ୟ ଘରେ ମଧ୍ୟ ରୋଷେଇ ହୋଇଥିବା ଖାଦ୍ୟ ଏସବୁ ଖାଇବା ଉଚିତ ନୁହେଁ। ନମ୍ବର 18, ଯେଉଁମାନେ ଏହି 5 ଦିନ ବ୍ରତ କରିଥାନ୍ତି ସେମାନେ କଦଳୀ ପତ୍ରରେ ହବିଷ ଅନ୍ନ ଡାଲମା ସେବନ କରିବା ଉଚିତ। ଯେଉଁମାନେ ହବିଷ କରିବେ ପଞ୍ଚୁକରେ ସେମାନେ ପ୍ରଥମେ ଠାକୁରଙ୍କ ପାଖରେ ଭୋଗ ଲଗାଇବେ। ସେଥିରୁ କିଛି ଅଂଶ ପିମ୍ପୁଡ଼ିଙ୍କୁ, ଜନ୍ଦାଙ୍କୁ ଦେଇସାରିବା ପରେ ନିଜେ ସେବନ କରିବା ଦରକାର। ନହେଲେ ପାଖରେ ଥିବା ଛୋଟ ଛୋଟ ପିଲାଙ୍କୁ ମଧ୍ୟ ଆପଣମାନେ ସେଥିରୁ କିଛି ଅଂଶ ଦେବେ ପାଇବା ପାଇଁ। ତାପରେ ନିଜେ ଆପଣମାନେ ହବିଷକୁ ପାଇବେ। ନମ୍ବର 19, ସକାଳୁ ଗାଧୋଇ ସାରିବା ପରେ ମା ବୃନ୍ଦାବତୀଙ୍କ ପାଖରେ ପ୍ରଥମେ ମୁରୁଜ ପକାଇବେ। ଫୁଲ, ଧୂପ, ଦୀପ ଆଳତି କରିକି ଭୋଗ ଲଗାଇବେ, ପୂଜା କରିବେ। ସବୁ ମୁରୁଜଙ୍କୁ ମଧ୍ୟ ଆପଣ ପୂଜା କରିବେ, ଫୁଲ ଦେବେ। ପୂଜା ସାରିବା ପରେ ଛୋଟ ପିଲା କିମ୍ବା ଭୂମି ଉପରେ କଦଳୀ ପତ୍ରରେ ପିମ୍ପୁଡ଼ିମାନଙ୍କୁ ଭୋଗ ଦେଇକି ତାପରେ ନିଜେ ଆପଣ ଭୋଗକୁ ପାଇବା ଉଚିତ। ନମ୍ବର 20, ଯେଉଁମାନେ ପଞ୍ଚୁକ ବ୍ରତ ରଖିପାରିବେ ନାହିଁ ସେମାନେ ମଧ୍ୟ ଏହି ପଞ୍ଚୁକରେ ସାତ୍ତ୍ୱିକ ଭୋଜନ କରିବେ। ଆମିଷ, ପୋଡ଼ା, ପିତା, ନିଶାଦ୍ରବ୍ୟ ଠାରୁ ଦୂରେଇ ରହିବା ଉଚିତ। ନମ୍ବର 21, ପଞ୍ଚୁକ ସମୟରେ ତୁଳସୀ ପତ୍ର ତୋଳିବା ଉଚିତ ନୁହଁ। ପଞ୍ଚୁକ ଆଗରୁ ତୁଳସୀ ପତ୍ରକୁ ତୋଳିକି ରଖିଦେବା କଥା। କାର୍ତ୍ତିକ ପୂର୍ଣ୍ଣିମା ଦିନ ତ ବିଲକୁଲ ମଧ୍ୟ ତୁଳସୀ ପତ୍ର ତୋଳିବା ଉଚିତ ନୁହଁ, କାରଣ କାର୍ତ୍ତିକ ପୂର୍ଣ୍ଣିମା ଦିନ ମା ବୃନ୍ଦାବତୀଙ୍କର ଜନ୍ମ ହୋଇଥିଲା। ତଳେ ପଡ଼ିଥିବା ତୁଳସୀ ପତ୍ରରେ ମଧ୍ୟ ଆପଣ ପୂଜା କରିପାରିବେ କିମ୍ବା ପୂର୍ବରୁ ଆପଣମାନେ ତୁଳସୀ ପତ୍ର ତୋଳିକି ରଖିଦେଇଥିବେ। ନମ୍ବର 22, ପଞ୍ଚୁକ 5 ଦିନ ମୁଣ୍ଡ ଧୋଇକି ବୁଡ଼ ପକାଇକି ଗାଧୋଇବା ଉଚିତ। ପ୍ରତ୍ୟେକ ଦିନ ଭଲ ଧୁଆ ଲୁଗା କିମ୍ବା ନୂଆ ଲୁଗା ପିନ୍ଧିବା ଉଚିତ। କାର୍ତ୍ତିକ ପୂର୍ଣ୍ଣିମା ଦିନ
ରେ ମା ବୃନ୍ଦାବତୀଙ୍କୁ ଭଲରେ ସଜେଇକି ପୂଜା କରିବା ଉଚିତ, କାରଣ ଏହି ଦିନଟି ହେଉଛି ମା ତୁଳସୀଙ୍କର ଜନ୍ମଦିନ। ନମ୍ବର 23, ପଞ୍ଚୁକ ସମୟରେ ବ୍ରାହ୍ମଣ, ଭୋକିଲା ଲୋକ, ଯୋଗୀ, ଗରିବ ଲୋକଙ୍କୁ ବିଶେଷ ଭାବରେ ଦାନ କରିବା ଉଚିତ। ତାହା ସହିତ ପ୍ରତ୍ୟେକ ଦିନ ଗୋମାତାଙ୍କୁ ଖାଇବାକୁ ଦେବା ଉଚିତ। ଏମିତି କରିବା ଦ୍ୱାରା ଅନେକ ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ କାର୍ତ୍ତିକ ମାସ ପଞ୍ଚୁକରେ। ଆଶା କରୁଛି ଆପଣମାନଙ୍କୁ ସାଙ୍ଗମାନେ ଆଜିର ଏହି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ତ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ପସନ୍ଦ ଆସିଛି, ତାହେଲେ ନିହାତି କମେଣ୍ଟରେ ସମସ୍ତେ ଜୟ ମା ଲକ୍ଷ୍ମୀ ଲେଖିବେ ଥରୁଟିଏ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ ମଧ୍ୟ ନିହାତି କରିବାକୁ ଭୁଲିବେ ନାହିଁ। ଆଉ ଏମିତି ଶିକ୍ଷଣୀୟ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ ଆପଣମାନେ କରିପାରିବେ। ଆଜି ପାଇଁ ଏତିକି, ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।